ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଆମେ ଜାଣିବା ସୁଆସାରୀଙ୍କ ଅଭିଶାପ କାରଣରୁ ମାତା ସୀତା ରାମଚନ୍ଦ୍ରଙ୍କ ଠାରୁ ବିଚ୍ଛେଦ କାହିଁକି ହୋଇଥିଲେ। ରାମାୟଣ ଅନେକ ଭାଷାରେ ଲେଖାଯାଇଛି, ଯେଉଁଥିରେ ବିଭିନ୍ନ କାହାଣୀ କୁହାଯାଇଛି। ଏହି କାହାଣୀ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ମାତା ସୀତା ତାଙ୍କ ସ୍ୱାମୀ ପ୍ରଭୁ ଶ୍ରୀରାମଙ୍କ ଠାରୁ ବିଚ୍ଛେଦ ହେବାକୁ ପଡ଼ିଲା ସେ ବିଷୟରେ। ଧାର୍ମିକ କାହାଣୀ ଅନୁସାରେ କୁହାଯାଏ ଯେ ଯେତେବେଳେ ମାତା ସୀତା ଯୁବା ଥିଲେ, ସେ ଭୁଲବଶତଃ ଏକ ମାଇ ଶୁକକୁ ଧରି ନେଇଥିଲେ, ଯାହା ଯୋଗୁଁ ପୁରୁଷ ଶୁକ ପକ୍ଷୀଟି ଦୁଃଖିତ ହୋଇ ମାତା ସୀତାକୁ ଅଭିଶାପ ଦେଇଥିଲା। ଆସନ୍ତୁ ଏହି ଧାର୍ମିକ କାହାଣୀ ବିଷୟରେ ବିସ୍ତାର ଭାବରେ ଜାଣିବା। ଧାର୍ମିକ କାହାଣୀ ଅନୁଯାୟୀ ବାଲ୍ୟକାଳରେ ମାତା ସୀତା ତାଙ୍କ ବନ୍ଧୁମାନଙ୍କ ସହିତ ଏକ ବଗିଚାରେ ଖେଳୁଥିଲେ। ତାପରେ ହଠାତ୍ ତାଙ୍କର ଧ୍ୟାନ ଗଛ ଉପରେ ପଡ଼ିଥିବା ଶୁକ ପକ୍ଷୀ ଯୋଡ଼ା ଉପରେ ପଡ଼ିଗଲା। ଏହି ଦମ୍ପତି ନିଜ ନିଜ ମଧ୍ୟରେ ମାତା ସୀତା ଏବଂ ପ୍ରଭୁ ଶ୍ରୀରାମଙ୍କ ବିଷୟରେ କଥା ହେଉଥିଲେ, ଯାହାକୁ ମାତା ସୀତା ଗୁପ୍ତରେ ଶୁଣିବାକୁ ଲାଗିଲେ। ଶୁକପକ୍ଷୀମାନେ ନିଜ ନିଜ ଭିତରେ କଥାବାର୍ତ୍ତା କରୁଥିଲେ ଯେ ଭବିଷ୍ୟତର ମହାନ ରାଜା ଶ୍ରୀରାମ ଜନ୍ମ ନେଇଛନ୍ତି। ସେ ଜଣେ ମହାନ ଏବଂ ମହିମାମୟ ରାଜା ହେବେ ଏବଂ ରାଜା ଜଣକ କନ୍ୟା ରାଜକୁମାରୀ ସୀତାକୁ ବିବାହ କରିବେ। ମାତା ସୀତା ସେହି ଶୁକପକ୍ଷୀଙ୍କ ଠାରୁ ନିଜ ବିଷୟରେ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେଠାରେ ପହଞ୍ଚି ସେମାନଙ୍କୁ କହିଲେ ଯେ ତୁମେ ଦୁହେଁ ଯେଉଁ ରାଜକୁମାରୀ ସୀତାଙ୍କ ବିଷୟରେ କହୁଛ, ସେ ହେଉଛନ୍ତି ଜନକଙ୍କ ଝିଅ ରାଜକୁମାରୀ ସୀତା। ତୁମେ ଦୁହେଁ ମୋର ଭବିଷ୍ୟତ କିପରି ଜାଣ? ତାପରେ ଶୁକ କହିଲେ ଯେ ସେ ଏବଂ ତାଙ୍କ ସ୍ତ୍ରୀ ଦୁହେଁ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଥିବା ଗଛ ଉପରେ ରହୁଥିଲେ। ମହର୍ଷି ବାଲ୍ମୀକି ଏହିସବୁ କଥା ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ, ଯାହାକୁ ଆମେ ଦୁହେଁ ଶୁଣିଥିଲୁ। ଆମେ ଏହି ସମସ୍ତ ଜିନିଷ ମନେ ରଖିଛୁ। ନିଜ ଭବିଷ୍ୟତ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା କରି ମାତା ସୀତା ସେହି ଶୁକପକ୍ଷୀ ଯୋଡ଼ିକୁ ତାଙ୍କ ସହିତ ରାଜପ୍ରାସାଦରେ ରଖିବାକୁ ଇଚ୍ଛା ପ୍ରକାଶ କରିଥିଲେ, ଯାହାକୁ ଶୁକପକ୍ଷୀମାନେ ମନା କରିଦେଇଥିଲେ। ମାତା ସୀତା ନିଜ ଜିଦ୍ରେ ଅଟଳ ରହିଲେ ଏବଂ ଉଭୟଙ୍କୁ ଧରିବାକୁ ଚେଷ୍ଟା କଲେ। ତାପରେ ପୁରୁଷ ଶୁକପକ୍ଷୀଟି ଉଡ଼ିଗଲା, କିନ୍ତୁ ତାଙ୍କ ସ୍ତ୍ରୀ ମାଇ ଶୁକପକ୍ଷୀ ମାତା ସୀତାଙ୍କ କବଳରେ ପଡ଼ିଗଲା। ନିଜ ସ୍ତ୍ରୀକୁ ମୁକ୍ତ କରିବା ପାଇଁ ଶୁକପକ୍ଷୀ ମାତା ସୀତାକୁ ପ୍ରାର୍ଥନା କଲା ଯେ ତାଙ୍କ ସ୍ତ୍ରୀ ଏହି ସମୟରେ ଗର୍ଭବତୀ ଅଛନ୍ତି, ତେଣୁ ସେ ତାଙ୍କୁ ଛାଡ଼ି ଦିଅନ୍ତୁ। କିନ୍ତୁ ସେହି ସମୟରେ ମାତା ସୀତା ଯୁବା ଥିଲେ, ସେଥିପାଇଁ ସେ ମନା କରିଦେଲେ। ତାପରେ ପୁରୁଷ ଶୁକପକ୍ଷୀ ମାତା ସୀତାକୁ ଅଭିଶାପ ଦେଇଥିଲା ଯେ ଯେପରି ତୁମ ଯୋଗୁଁ ମୋତେ ମୋର ଗର୍ଭବତୀ ସ୍ତ୍ରୀ ଠାରୁ ଅଲଗା ହେବାକୁ ପଡୁଛି, ସେହିପରି ତୁମେ ଗର୍ଭବତୀ ହେଲେ ତୁମକୁ ମଧ୍ୟ ତୁମର ଜୀବନ ସାଥୀଙ୍କ ଠାରୁ ବିଚ୍ଛେଦ ସହିବାକୁ ପଡ଼ିବ। ଏହା କହି ପୁରୁଷ ଶୁକପକ୍ଷୀଟି ତାର ଜୀବନ ତ୍ୟାଗ କଲା। କୁହାଯାଏ ଯେ ଶୁକପକ୍ଷୀର ଅଭିଶାପ ଯୋଗୁଁ ମାତା ସୀତାଙ୍କୁ ପ୍ରଭୁ ଶ୍ରୀରାମଙ୍କ ଠାରୁ ଅଲଗା ହେବାକୁ ପଡ଼ିଥିଲା।